हेलो डियर स्टूडेंट्स, वेलकम टू केएसएम ट्यूटोरियल। आज आम दशम श्रेणी भौतिक विज्ञान बहर षष्ठ अध्याय आलोक प्रतिफलन और प्रतिसरण विषय में आलोचना करिबा। ପିଲାମାନେ ପ୍ରିଭିୟସ୍ ଭିଡ଼ିଓରେ ଆମେ ଆଲୋକର ପ୍ରତିସରଣ ବିଷୟରେ ଆଲୋଚନା କରିଥିଲେ, ଆଜି ଆମେ ପ୍ରତିସରଣାଙ୍କ ବିଷୟରେ ଆଲୋଚନା କରିବା, ଯେଉଁଟାକୁ ଆମେ ଇଂଲିଶରେ କହୁଛେ କ'ଣ ନା ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ବୋଲି ଆମେ କହୁଛେ, ବୁଝିହେଲା। ତ ଦେଖ ପ୍ରତିସରଣା, ତ ଦେଖ ଆମେ ପୂର୍ବରୁ ଜାଣିଛେ କ'ଣ, ପୂର୍ବରୁ ପଢ଼ିଛେ କ'ଣ ନା, ଯଦି ଆଲୋକ ଯଦି କ'ଣ ନା ଗୋଟିଏ ମାଧ୍ୟମରୁ ଅନ୍ୟ ଏକ ମାଧ୍ୟମକୁ ହେଲା କି ଆସେ, ତାହେଲେ କ'ଣ ତାର ଦିଗରେ ପରିବର୍ତ୍ତନ କରିଥାଏ କି ନାହିଁ, ତାହାକୁ ଆମେ କହୁଥିଲେ କ'ଣ ଆଲୋକର ପ୍ରତିସରଣରେ ଆମେ ପଢ଼ିଥିଲେ। ତେବେ ଆଲୋକଟା ଗୋଟିଏ ମାଧ୍ୟମରୁ ଅନ୍ୟ ଗୋଟେ ମାଧ୍ୟମକୁ ସେ ଯାଉଛି, ତେବେ ତାର ତାହେଲେ କ'ଣ ତାର ଦିଗରେ ତାର ପରିବର୍ତ୍ତନ ହଉଛି, ତାହାକୁ ଆମେ ପଢ଼ୁଥିଲେ, ତାକୁ କହୁଥିଲେ ଆମେ ଆଲୋକର ପ୍ରତିସରଣ। ତ ଦେଖ କ'ଣ ଲେଖା ହେଇଛି, ଦେଖ ଆଲୋକ ରଶ୍ମି ଗୋଟିଏ ସ୍ୱଚ୍ଛ ମାଧ୍ୟମରୁ ଅନ୍ୟ ଗୋଟିଏ ସ୍ୱଚ୍ଛ ମାଧ୍ୟମକୁ ପ୍ରବେଶ କଲେ ଦ୍ୱିତୀୟ ମାଧ୍ୟମରେ ତାର ଗତିପଥର ଦିଗରେ ପରିବର୍ତ୍ତନ ହୁଏ, ତାର କ'ଣ ଗତିପଥର ଦିଗରେ ପରିବର୍ତ୍ତନ ହୁଏ। ଆମେ କହିଥିଲେ ଏଇଠି ତାର କାଚ ସ୍ଲାବ ମଧ୍ୟରେ ଗୋଟେ ବାୟୁ ମାଧ୍ୟମ ଗୋଟେ ଆଲୋକ ରଶ୍ମିରେ ଆସୁଛି ହେଲା କି, ତ ସିଏ ଆସିଲା ପରେ ସିଏ କ'ଣ କରୁଛି ନା ସେ ସେ ସରଳରେଖା ହେଉଛି, ସିଏ ଏମିତି କ'ଣ ହେଉଛି ନା ବାଙ୍କି ଯାଉଛି, ବୁଝିହେଲା କି ନାହିଁ, ତାପରେ ପୁଣି ହେଉଛି ପୁଣି କ'ଣ ନା ଏମିତି ସିଧା ପଳଉଛି, ବୁଝିହେଲା କି ନାହିଁ। ତାମାନେ କ'ଣ ତାର ସରଳରେଖାରେ କ'ଣ ହେଉଛି, ସିଏ ତାର ପରିବର୍ତ୍ତନ ମାନେ ଏଇଟା ବାୟୁ ମାଧ୍ୟମ, ବାୟୁ ମାଧ୍ୟମରେ ଯେତେବେଳେ ସିଏ ଆମର ଏଠି କାଚ ମାଧ୍ୟମ, ଏଇଟା ହେଉଛି କ'ଣ କାଚ ମାଧ୍ୟମ କାଚ ସ୍ଲାବଟା, ତ ଯେତେବେଳେ ଆଲୋକ ରଶ୍ମିଟା ବାୟୁ ମାଧ୍ୟମରେ କାଚ ମାଧ୍ୟମକୁ ପ୍ରବେଶ କରୁଛି, ସେତେବେଳେ ସେ କ'ଣ ହେଉଛି ନା ତାର ଗତିପଥର ଦେଖିଲା, ଗତିପଥରେ କ'ଣ ହେଲା ନା ପରିବର୍ତ୍ତନ ହେଇଯାଉଛି କି ନାହିଁ, ତାର ପରିବର୍ତ୍ତନ ହେଇଯାଉଛି, ବୁଝିହେଲା କି ନାହିଁ, ଅର୍ଥାତ ତାର ଦିଗରେ ପରିବର୍ତ୍ତନ ହେଉଛି। ତେଣୁ ଦୁଇଟି ନିର୍ଦ୍ଦିଷ୍ଟ ମାଧ୍ୟମ ପାଇଁ ଏଇ ଦିଗ ପରିବର୍ତ୍ତନ ପରିମାଣ ପ୍ରତିସମ୍ପରଣାଙ୍କ ଉପରେ ନିର୍ଭର କରେ। ତ ଦେଖ ଦୁଇଟା ମାଧ୍ୟମ, ଏଠି ହେଉଛି ବାୟୁ ମାଧ୍ୟମ ଅଛି ଆଉ କ'ଣ ଏଠି କାଚ ମାଧ୍ୟମ ଅଛି, ତା ମାନେ କ'ଣ ଯେତେବେଳେ ଦୁଇଟା ମାଧ୍ୟମ ଅଛି ତ ଦୁଇଟା ଏଇସବୁ ନିର୍ଦ୍ଦିଷ୍ଟ ମାଧ୍ୟମ, ଦୁଇଟି ଯେଉଁ ନିର୍ଦ୍ଦିଷ୍ଟ ମାଧ୍ୟମ ରହୁଛି ଏ ମାଧ୍ୟମ ପାଇଁ କ'ଣ ନା ଦିଗ ପରିବର୍ତ୍ତନର ପରିମାଣଟା କ'ଣ ନା ଏଇ ପ୍ରତିସରଣାଙ୍କ ଉପରେ ସେ ନିର୍ଭର କରୁଛି, ବୁଝିହେଲା କି ନାହିଁ। ତେଣୁ ଏଇ ପ୍ରତିସରଣାଙ୍କ କାହା ଉପରେ ନିର୍ଭର କରୁଛି ନା ଦୁଇଟି ନିର୍ଦ୍ଦିଷ୍ଟ ମାଧ୍ୟମ ଉପରେ ସେ ତାର ମାଧ୍ୟମର ଦିଗ ପରିବର୍ତ୍ତନ ପରିମାଣ ଉପରେ ସେ ନିର୍ଭର କରୁଛି। ତ ଦେଖ ଦୁଇଟି ମାଧ୍ୟମ ଭିତରେ ଆଲୋକ ସଞ୍ଚରଣର ଆପେକ୍ଷିକ ବେଗ ସହିତ ପ୍ରତିସରଣାଙ୍କର ସମ୍ପର୍କ ଅଛି, ଯେତେବେଳେ ଆଲୋକଟା ଗୋଟିଏ ମାଧ୍ୟମରୁ ଆଉ ଗୋଟିଏ ମାଧ୍ୟମକୁ ଯାଉଛି, ଯେତେବେଳେ ଆଲୋକ ସଞ୍ଚରଣର ଆପେକ୍ଷିକ ବେଗଟା କ'ଣ ହେଉଛି ନା ସେ ପ୍ରତିସରଣଙ୍କ ସହିତ ସେ ପ୍ରତିସରଣଙ୍କ ଉପରେ ନିର୍ଭର କରୁଛି, ଅର୍ଥାତ୍ ସେ ପ୍ରତିସରଣଙ୍କର ସମ୍ପର୍କ ଅଛି, ବୁଝିହେଲା କି, ମାନେ ତା ଭିତରେ କ'ଣ ହେଉଛି ସମ୍ପର୍କ ରହୁଛି। ତ ଭିନ୍ନ ଭିନ୍ନ ମାଧ୍ୟମରେ ଆଲୋକ ଭିନ୍ନ ଭିନ୍ନ ବେଗରେ ସଞ୍ଚାରିତ ହୁଏ, ଦେଖ ଆମର କ'ଣ ହେଉଛି ବାୟୁ ମାଧ୍ୟମ ହେଉଛି, ଶୂନ୍ୟ ମାଧ୍ୟମ ହେଉ କିମ୍ବା ଜଳ ମାଧ୍ୟମ ହେଉଛି କିମ୍ବା କାଚ ମାଧ୍ୟମ ହେଉଛି, ଏଗୁଡ଼ାକ କ'ଣ ହେଉଛି ଆଲୋକଟା ଭିନ୍ନ ଭିନ୍ନ ବେଗରେ ଗତି କରେ। ତ ଦେଖ ଶୂନ୍ୟ ବେଗରେ ହେଲା କି, ଶୂନ୍ୟ ମାଧ୍ୟମରେ ଆଲୋକର ବେଗଟା ସର୍ବାଧିକ, ଏଟା ପରୀକ୍ଷାରେ ପଡ଼ିବ ଏକ୍ଜାମରେ ସର୍ଟ କ୍ୱେଶ୍ଚିନ୍, କେଉଁ ମାଧ୍ୟମରେ ଆଲୋକର ବେଗ ସର୍ବାଧିକ ନା ତୁମେ ଲେଖିବ କ'ଣ ନା ଶୂନ୍ୟ ମାଧ୍ୟମରେ ଆଲୋକର ବେଗ ସର୍ବାଧିକ, କେତେ ନା ତାର ବେଗ କେତେ ନା ଆମର ଆଣିଛେ 3 × 10⁻¹⁸ ମିଟର ପାର୍ ସେକେଣ୍ଡ, ବୁଝିହେଲା କି ନାହିଁ, ମାନେ ସେ ଏକ ସେକେଣ୍ଡରେ ସେ କେତେ ଯାଉଛି 3 × 10⁻¹⁸ ମିଟର, ବୁଝିହେଲା କି ନାହିଁ, ମାନେ କ'ଣ ଥ୍ରୀରେ ଆମର କେତେ 3 × 10⁻¹⁸ ମାନେ କ'ଣ କେତେ ହେବ ନା 30 କୋଟି ହେଲା କି, 30 କ୍ରୋର୍ ହେଲା କି, ତାମାନେ ଏକ ସେକେଣ୍ଡରେ ସେ ଆଲୋକଟା କେତେ ସ୍ପିଡ଼ରେ ଯାଉଛି ନା ମାନେ ଏକ ସେକେଣ୍ଡରେ ସେ 30 କୋଟି ବେଗରେ ମାନେ ତ ପଳଉଛି, ବୁଝିହେଲା କି ନାହିଁ। ତେଣୁ ଶୂନ୍ୟ ମାଧ୍ୟମରେ ଆଲୋକର ବେଗ ସର୍ବାଧିକ, ତ ଏହା ହେଉଛି କ'ଣ ନା 3 × 10⁻¹⁸ ମିଟର ପାର୍ ସେକେଣ୍ଡ। ତ ଏଇଟା ବି ସର୍ଟ କ୍ୱେଶ୍ଚନ୍ ପଡ଼େ ଯେ ଶୂନ୍ୟ ମାଧ୍ୟମରେ ଆଲୋକର ବେଗ କେତେ ନା 3 × 10⁻¹⁹ ମିଟର ପାର୍ ସେକେଣ୍ଡ। ଠିକ ସେହିପରି ଦେଖ ବାୟୁରେ ଆଲୋକର ବେଗ ଶୂନ୍ୟ ମାଧ୍ୟମ ତୁଳନାରେ ସାମାନ୍ୟ, କ'ଣ ଏଇ ବାୟୁ ମାଧ୍ୟମରେ କ'ଣ ନା ଆଲୋକର ବେଗଟା ଏଇ ଶୂନ୍ୟ ମାଧ୍ୟମରେ ଆମର କେତେ ରହୁଛି ନା 3 × 10⁻¹⁸ ମିଟର ପାର୍ ସେକେଣ୍ଡ ରହୁଛି, ତ ତା ତୁଳନାରେ ସାମାନ୍ୟ କମ୍ ରହୁଛି କୋଉଠି ନା ବାୟୁରେ ହେଲା କି, ମାନେ ବାୟୁରେ ଆଲୋକର ବେଗଟା ସାମାନ୍ୟ କମ୍ ରହୁଛି, ମାତ୍ର ଆଲୋକର ବେଗ କାଚ ବା ଜଳ ମାଧ୍ୟମରେ ଯଥେଷ୍ଟ ହ୍ରାସ ପାଉଛି, କିନ୍ତୁ ଯେ ଆଲୋକର ବେଗଟା ସବୁଠୁ ବେଶୀ କୋଉଠି ନା ଆମର ଶୂନ୍ୟ ମାଧ୍ୟମରେ, ତାଠୁ ଟିକେ କମ୍ ରହୁଛି କୋଉଠି ଆମର ଆମର ବାୟୁ ମାଧ୍ୟମରେ, ଆଉ କିନ୍ତୁ ଆମର ଆମର ବାୟୁରେ ହେଲା କି ଆଲୋକର ବେଗଟା କ'ଣ ନା ଶୂନ୍ୟ ମାଧ୍ୟମ ତୁଳନାରେ ସାମାନ୍ୟ କମ୍ ରହୁଛି, କିନ୍ତୁ ଯଦି ଆମେ ଆଲୋକର ବେଗଟାକୁ ଯଦି ଆମେ କାଚ ବା ଜଳ ମାଧ୍ୟମରେ ଆମେ ଯଦି ଦେଖିବା ହେଲେ କ'ଣ ତାର ଯଥେଷ୍ଟ ହ୍ରାସ ବହୁତ କମ୍ ରହୁଛି, ବୁଝିହେଲା କି ନାହିଁ। ଦେଖ ଗୋଟିଏ ଦତ୍ତ ମାଧ୍ୟମ ଯୁଗଳ ପାଇଁ ପ୍ରତିସରଣାଙ୍କ ସେହି ଦୁଇ ମାଧ୍ୟମର ଆଲୋକର ବେଗ ଉପରେ ନିର୍ଭର କରେ। ତ ଦେଖ ଚିତ୍ରଟା ଦିଆ ହେଇଛି,
ଦେଖ ଇଏ ହଉଛି ଆମର କଣ ବାୟୁ ମାଧ୍ୟମ, ତ ଏଠି ଆଲୋକ ରଶ୍ମିଟା ଆସିଲା ହେଲା କି, ତ ହଉଛି କଣ ଏଟା ହଉଛି କାଚ ମାଧ୍ୟମ, କାଚ ପୃଷ୍ଠ ଯେତେବେଳେ ବାଜିଲା ସେ ବାଜିକିରି ଦେଖ ଇଏ ବାଙ୍କି ଗଲା, ବୁଝିହେଲା କି ନାହିଁ? ଯଦି ଆମେ ଗୋଟେ ଅଭିଲମ୍ବ ଅଙ୍କନ କଲା ତାହେଲେ କଣ ଅଭିଲମ୍ବ ଆଡ଼କୁ ସେ ଆମର ଆଲୋକ ରଶ୍ମି ଯାଉଛି, ପୁଣି ଯେତେବେଳେ ସିଏ କଣ ହଉଛି ନା ଏଠି ଆଲୋକ ରଶ୍ମିଟା ପୁଣି ଆସିକି ଯେତେବେଳେ ସିଏ କଣ ହଉଛି ନା ଏଇ ତାର ପୃଷ୍ଠରେ ବାଜୁଛି, ମାନେ ଆମର କାଚ ମାଧ୍ୟମରେ ଯେତେବେଳେ ମାନେ ଗତି କରି ସାରିଲା ପରେ ସିଏ କଣ କରୁଛି ପୁଣି ସିଏ ସେଟା ଆଉଥରେ ମାନେ ଅଭିଲମ୍ବରୁ ସିଏ କଣ ହଉଛି ନା ଦୂରେଇ ଯାଉଛି, ଦୂରେଇ ଯିବ, ବୁଝିହେଲା କି ନାହିଁ? ତ ଦେଖ ଏଇଠି ଆମେ କଣ ଜାଣିଲେ ନା ଯେତେବେଳେ ସିଏ ଏଠି ଲଘୁ ମାଧ୍ୟମ, ଆମେ ବାୟୁ ମାଧ୍ୟମଟାକୁ ଆମେ କଣ କହୁଛେ ଲଘୁ ମାଧ୍ୟମ କହୁଛେ, ସେତେବେଳେ ଆମର ଆଲୋକ ରଶ୍ମିଟା ଲଘୁ ମାଧ୍ୟମରୁ ଯେତେବେଳେ ଆମର ଘନ ମାଧ୍ୟମକୁ ଆସୁଛି, ବୁଝିହେଲା କି ନାହିଁ? ଲଘୁ ମାଧ୍ୟମରୁ ଯେତେବେଳେ ସେ ଘନ ମାଧ୍ୟମକୁ ଆସୁଛି ତ ଆଲୋକ ରଶ୍ମିଟା ସେ ଯେ ଆମର ଆପତନ ବିନ୍ଦୁ ଅଭିଲମ୍ବଟା ଅଙ୍କନ କରୁଛେ, ସେ ଅଭିଲମ୍ବ ଆଡ଼କୁ କଣ ହଉଛି ନା ପାଖେଇ ଆସୁଛି, ବଙ୍କେଇକି ପାଖେଇ ଆସୁଛି, ପୁଣି ଯେତେବେଳେ ଘନ ମାଧ୍ୟମରୁ ଯେତେବେଳେ ପୁଣି ଲଘୁ ମାଧ୍ୟମ ଅର୍ଥାତ୍ ବାୟୁ ମାଧ୍ୟମକୁ ଯେତେବେଳେ ଆସୁଛି ସେତେବେଳେ ପୁଣି ଆଲୋକ ରଶ୍ମିଟା କଣ ହଉଛି ନା ସେ ଅଭିଲମ୍ବଠୁ କଣ ହଉଛି ନା ସେ ଦୂରେଇ ଯାଉଛି, ବୁଝିହେଲା କି ନାହିଁ? ସେଟା ଆମେ ଆଲୋକର ପ୍ରତିସରଣରେ ପଢ଼ିଥିଲେ। ତ ଦେଖ ଏଠି ଦେଇଛି, ଦେଖ ମନେ କର ପ୍ରଥମ ମାଧ୍ୟମରେ ଆଲୋକର ବେଗ V1 ଏବଂ ଦ୍ୱିତୀୟ ମାଧ୍ୟମରେ ଆଲୋକର ବେଗ V2, ତେବେ ପ୍ରଥମ ମାଧ୍ୟମ ତୁଳନାରେ ଦ୍ୱିତୀୟ ମାଧ୍ୟମର ପ୍ରତିସରଣକୁ ଆଲୋକର ପ୍ରଥମ ମାଧ୍ୟମର ବେଗ ଓ ଦ୍ୱିତୀୟ ମାଧ୍ୟମରେ ବେଗର ଅନୁପାତ ଦ୍ୱାରା ପ୍ରକାଶ କରାଯାଏ। ତ ଦେଖ ଏଠି ଆମେ ନେଉଛେ କଣ ନା ଆମେ ପ୍ରଥମ ମାଧ୍ୟମର ଆଲୋକର ବେଗଟାକୁ ଆମେ ନେବେ କଣ, ପ୍ରଥମ ମାଧ୍ୟମର ବେଗଟାକୁ ଆମେ ନେଲେ V1 ନେଲେ, ଠିକ ସେହିପରି ଦ୍ୱିତୀୟ ମାଧ୍ୟମରେ ଆଲୋକର ବେଗଟାକୁ ଆମେ ନେଲେ V2, ବୁଝିହେଲା କି ନାହିଁ? ତ ଏଠୁ ଆମେ କହିପାରିବା, ତ ଦେଖ ପ୍ରଥମ ମାଧ୍ୟମ ତୁଳନାରେ ଦ୍ୱିତୀୟ ମାଧ୍ୟମର ପ୍ରତିସରଣକୁ ଆଲୋକର ପ୍ରଥମ ମାଧ୍ୟମର ବେଗ ଓ ଦ୍ୱିତୀୟ ମାଧ୍ୟମର ବେଗର ଅନୁପାତ ଦ୍ୱାରା ପ୍ରକାଶ କରାଯାଏ। ତ ଏହି ପ୍ରତିସରଣକୁ N21 ଧୁଆ ସଂଖ୍ୟା ଦ୍ୱାରା N21 ହେଲା କି ସଂଖ୍ୟା ଦ୍ୱାରା ପ୍ରକାଶ କରାଯାଏ। ତ ଦେଖ N21 ମାନେ କଣ, N21 ମାନେ ହଉଛି କଣ ନା ଇଏ ହଉଛି କଣ ନା ଆମର ପ୍ରଥମ ମାଧ୍ୟମ ତୁଳନାରେ ହେଲା କି, ବା ପ୍ରଥମ ମାଧ୍ୟମ ତୁଳନାରେ ଦ୍ୱିତୀୟ ମାଧ୍ୟମର ଇଏ ହଉଛି କଣ ନା ପ୍ରତିସରଣାଙ୍କ। ତ N21 ମାନେ କଣ ନା ଇଏ ହଉଛି ପ୍ରଥମ ମାଧ୍ୟମ ତୁଳନାରେ ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କ ସିଏ ହଉଛି N21, ବୁଝିହେଲା କି ନାହିଁ? ତ N21 ମାନେ କଣ ନା ପ୍ରଥମ ମାଧ୍ୟମ ତୁଳନାରେ ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କ, ଆଉ V1 ଟା କଣ ନା ପ୍ରଥମ ମାଧ୍ୟମରେ ଆଲୋକର ବେଗ V1 ଆଉ ଦ୍ୱିତୀୟ ମାଧ୍ୟମରେ ଆଲୋକର ବେଗଟାକୁ ଆମେ ନେଲେ V2। ତ ଦେଖ ଆମେ ପ୍ରତିସରଣାଙ୍କ ବାହାର କରିବା, ତ N21 ଟା ହଉଛି କଣ ନା ପ୍ରଥମ ମାଧ୍ୟମ ତୁଳନାରେ ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କ, ତ N21 ସମାନ ଆଲୋକର ପ୍ରଥମ ମାଧ୍ୟମରେ ବେଗ ବିଭକ୍ତ ଆଲୋକର ଦ୍ୱିତୀୟ ମାଧ୍ୟମରେ ବେଗ, ବୁଝିହେଲା କି ନାହିଁ? ତ ଆଲୋକର ପ୍ରଥମ ମାଧ୍ୟମର ବେଗଟାକୁ ମୁଁ କଣ ନେଇଥିଲି V1 ନେଇଥିଲି, ତ V1 ହେଇଗଲା, ଏବଂ ଆଲୋକର ଦ୍ୱିତୀୟ ମାଧ୍ୟମର ବେଗଟାକୁ ମୁଁ V2 ନେଇଥିଲି, ତ V2 ଆସିଗଲା। ତ ଏଠି ଦେଖ ପ୍ରତିସରଣକୁ N21 ର ସଂକେତ ପ୍ରକାଶ କରାଯାଏ, ତ N21 ସମାନ 21 ସମାନ କଣ ହେଲା ଆଲୋକର ପ୍ରଥମ ମାଧ୍ୟମରେ ବେଗ ବିଭକ୍ତ ଆଲୋକର ଦ୍ୱିତୀୟ ମାଧ୍ୟମର ବେଗ ଅର୍ଥାତ V1/V2। ତ ଦେଖ ଲେଖା ହେଇଛି କି ନାହିଁ, ଦେଖ ପ୍ରଥମ ମାଧ୍ୟମ ତୁଳନାରେ ଦ୍ୱିତୀୟ ମାଧ୍ୟମର ପ୍ରତିସରଣକୁ ଆଲୋକର ପ୍ରଥମ ମାଧ୍ୟମର ବେଗ ଏବଂ ଦ୍ୱିତୀୟ ମାଧ୍ୟମର ବେଗର ଅନୁପାତ ଦ୍ୱାରା ପ୍ରକାଶ କଲେ କି ନାହିଁ? ତ ଏଠି ଆମେ ଦେଖ ଜାଣିଲେ କଣ ନା N21 ସମାନ V1/V2, ବୁଝିହେଲା କି ନାହିଁ? ଠିକ ସେହିପରି ଦେଖ ଆମେ ଯଦି N12 ହେଲା କି ଦ୍ୱିତୀୟ ମାଧ୍ୟମ ତୁଳନାରେ ପ୍ରଥମ ମାଧ୍ୟମର ପ୍ରତିସରଣଟା ହୁଏ, ତେବେ N12ଟା କଣ ନା ସିଏ ହଉଛି କଣ ନା ଦ୍ୱିତୀୟ ମାଧ୍ୟମ ତୁଳନାରେ ପ୍ରଥମ ମାଧ୍ୟମର ପ୍ରତିସରଣକୁ ଆମେ ନେଲେ କଣ ନା N12 ନେଲେ, ତ ସମାନ କଣ ହେବ ନା ଆଲୋକର ଦ୍ୱିତୀୟ ମାଧ୍ୟମରେ ଯେହେତୁ ଦ୍ୱିତୀୟ ମାଧ୍ୟମ ତୁଳନାରେ ପ୍ରଥମ ମାଧ୍ୟମର ପ୍ରତିସରଣକୁ ଆମେ ନେଉଛେ, ତେଣୁ ଆଲୋକର ଦ୍ୱିତୀୟ ମାଧ୍ୟମରେ ବେଗ ବିଭକ୍ତ ଆଲୋକର ପ୍ରଥମ ମାଧ୍ୟମରେ ବେଗ, ବୁଝିହେଲା କି ନାହିଁ? ତ N12 ସମାନ କଣ ହବ ନା V2/V1, V2ଟା ହଉଛି କଣ ଆଲୋକର ଦ୍ୱିତୀୟ ମାଧ୍ୟମରେ ବେଗ, V1 ଟା ହଉଛି ଆଲୋକର ପ୍ରଥମ ବେଗ ବେଗ ପ୍ରଥମ ମାଧ୍ୟମରେ ବେଗ, ବୁଝିହେଲା କି ନାହିଁ? ଠିକ ସେ ଦେଖ ଯଦି ଆମେ ପ୍ରଥମ ମାଧ୍ୟମ ଶୂନ୍ୟ ହବ, ଯଦି ପ୍ରଥମ ମାଧ୍ୟମଟା ଶୂନ୍ୟ ହବ, ତେବେ ଶୂନ୍ୟ ମାଧ୍ୟମ ତୁଳନାରେ ଦ୍ୱିତୀୟ ମାଧ୍ୟମର ପ୍ରତିସରଣକୁ ଦ୍ୱିତୀୟ ମାଧ୍ୟମର ପରମ ପ୍ରତିସରଣାଙ୍କ କୁହାଯାଏ, ଯୋଉଟାକୁ ଇଂଲିଶରେ କହୁଛେ କଣ ନା ଆବସୋଲ୍ୟୁଟ ରିଫ୍ରାକ୍ଟିଭ ଇଣ୍ଡେକ୍ସ, ବୁଝିହେଲା କି ନାହିଁ? ଯଦି ଆମର ପ୍ରଥମ ମାଧ୍ୟମଟା ଶୂନ୍ୟ ହୁଏ ଅର୍ଥାତ V1 ଯେତେବେଳେ ଆମର ଶୂନ୍ୟ ହେଇଯିବ ହେଲା କି, ତ ମାଧ୍ୟମ ତୁଳନାରେ ଦ୍ୱିତୀୟ ମାଧ୍ୟମଟା କଣ V2 ହେଲା କି, ଯଦି ଆମେ ପ୍ରଥମ ମାଧ୍ୟମରେ V1ଟା କଣ V0 ହେଇଯିବ, ବୁଝିହେଲା କି ନାହିଁ? ତ ପ୍ରଥମ ମାଧ୍ୟମ କଣ ହେଇଯିବ, ଶୂନ୍ୟ ହେଇଯିବ, ଏବଂ ଶୂନ୍ୟ ମାଧ୍ୟମ ତୁଳନାରେ ଦ୍ୱିତୀୟ ମାଧ୍ୟମର ପ୍ରତିସରଣକୁ ଦ୍ୱିତୀୟ ମାଧ୍ୟମର ପରମ ପ୍ରତିସରଣାଙ୍କ କୁହାଯାଏ, ତେଣୁ ଏହାକୁ ଆମେ କଣ ଲେଖୁଛେ
एन टू जीरो बा सरल भाव में केवल या एन टू संकेत द्वारा चिन्हित कराई बुझीला कि नहीं जेहेतु जीरो मैंने कौन ये जेहेतु प्रथम मानदंड जेहेतु शून्य ही जाऊँगी जो द्वितीय माध्यम तुलन माध्यम मान एटा कौन प्रथम माध्यम शून्य होने कौन शून्य माध्यम तुलन में द्वितीय माध्यम प्रतिसरणांक अर्थात एन टू जीरो बुझीला कि नहीं लिखुचे कहे परम प्रतिसरणांक तो या एन टू जीरो एन टू संख्या द्वारा चिन्हित करुचे जदि आलोकर बेग है कि आलोकर बेगटा कौन ना शून्य माध्यम वायुमाध्यम कौन ना सी हुए अन्य एक माध्यम भी हुए तेज शून्य वायुमाध्यम तुलन में से ही माध्यम परम प्रतिसरणांक कौन ना से कौन ने जिते बड़े कौन हो आलोकर बेगटा शून्य माध्यम अर्थात कौन ना वायुमाध्यम जी सी सी हे कौन हम सी हे अन्य एक माध्यम भी हे है द्वितीय माध्यम भी हे तेरे शून्य वायुमाध्यम तुलन में से माध्यम प्रथम परम प्रतिसरणांक हम कौन एन सामान आलोकर आलोकर वायु बेग विभक्त आलोकर माध्यम बेग तो आलोकर वायु बेगटा को कौन नहींचे सी नहींचे तो सी विभक्त आलोकर माध्यम बेगटा को कौन नहींचे भी नहींचे तो ये एन सामान आम कौन पाइले ना सी बाय भी पाइले इंपोर्टेंट जो तुम मैथ गुड़ाक काल्कुलेसन करते सब गाणितिक मैंने क्वेश्चन गुड़ाक तुम्हें फर्मुला तुम्हें पढ़व मैं पकेब तो मन रख एन सामान आम कौन जानले ना सी बाय भी बोली आम जानले बुझीला कि नहीं देख कौन अच्छी गोटे माध्यम परम प्रतिसरणांक सरल भाव में से ही माध्यम प्रतिसरणांक कहते गोटे मध्यम परम प्रतिसरणांक आम कौन कह सरल भाव में कहीपर कौन से माध्यम प्रतिसरणांक कह बुझीला कि नहीं बुद्धि माध्यम जो परम प्रतिसरणांक आम सरल भाव में कौन से ही माध्यम ही प्रतिसरणांक कहर कह सारण देख 6.3 रे अनेक गुड़े माध्यम प्रतिसरणांक मूल्य दि जाइए तो यही सारण तुम्हें जापर जो जलर प्रतिसरणांक एन डब्ल्यू डब्ल्यूटा कौन व्वाटर एन टा कौन प्रतिसरणांक मान परम प्रतिसरणांक मैंने कौन जलर परम एन डब्ल्यू एन डब्ल्यू मैंने कौन डब्ल्यूटा हूँ कौन आम जानते कौन व्वाटर मैंने जल बुझीला कि नहीं आउ एन टा हूँ कौन ना परम प्रतिसरणांक परम प्रतिसरणांक बुझीला कि नहीं परम प्रतिसरणांक तो ये आसला कौन व्वाटर जल तेणु एन डब्ल्यू बुझीला कि नहीं जलर प्रतिसरणांक आम सर्टे कौन लिखा एन तले लिखीद डब्ल्यू तो एन डब्ल्यू समान के 1.33 अटे यार अर्थ हूँ कौन ना आलोकर वायु बेग और जलर बेगर अनुपात हूँ 1.338 बुझीला कि नहीं जलर प्रतिसरणांक 1.33 हेब तार माने आम कौन बुझा ना आलोकर वायु बेग विभक्त जलर बेगर अनुपात बुझीला कि नहीं 1.33 अटे से हीपरि क्राउन ग्रास प्रतिसरणांक 1.52 बुझीला देख ये टेबुल तुम दिखाई है कि तो देख लिखाई मतलब तुम्हें ये मूल्य गुड़िक मन रखार आवश्यकता ना तेणु तुम कौटी देख ए वायुटा को तुम मन रख वायुटा के 1.0003 बुझीला कि नहीं ठीक से पूरी देख जलटा टे मन रखीद 1.33 बुझीला आउ रख किरोसिन 1.44 बुझला ये तीन टा तुम कौन मन रख आगुड़ाक सब तुम प्लस टू से गुड़ाक तुम काम आस बुझीला कि नहीं सब देखिए वायुटा होती है 1.000 बरफ अच्छी 1.31 जल अच्छी 1.33 अल्कोहल अच्छी 1.36 किरोसिन अच्छी 1.44 तरलीकृत कार्ज अच्छी 1.46 टर्पेंटाइन तेल अच्छी 1.47 बेंजीन क्राउन कार्ज अच्छी ब्रेवरी बेंजीन टा अच्छी 1.50 बुझीला आउ क्राउन क्राज टा अच्छी 1.52 कानाडा बालसम अच्छी 1.53 लक लवण 1.54 कार्बन डाइसल्फेट ये सब गुड़ा अच्छे कि तुम्हें गुड़ाक कौन जो मन रखा दरकार नहीं खाली जी मन रख कौन वायुटा मन रख 1.000003 है कि जलटा हूँ 1.33 किरोसिन हूँ 1.44 आउ हीराटा मन रखी थोड़ा कौन ना 2.42 बुझीला युवाक तुम्हें खाली मन रख तापर देख कौन अच्छी यही श्रेणी आम कौन लक्ष्य कले ना गोटे अधिक आलोकीय घन माध्यम वस्तुत्व घनता सबू स्थल अधिक हो न पारे तो देख गोटे अधिक आलोकीय घन है कि माने माध्यम वस्तुत्व कौन ना घनता सबू स्थल कौन हम सी अधिक हो न पारे उदाहरण स्वरूप देख किरोसिन कथा विचार करवा तो किरोसिन देख प्रतिसरणांक जल ठार अधिक मात्र तेणु जल तुलन में किरोसिन आलोकीय घनता अधिक मात्र किरोसिन वस्तुत्व घनता कौन जल तुलन में कौन तो देख आम किरोसिन आउ कौन ना किरोसिन अच्छी आउ आम जल विषय देखा देख ये किरोसिन रत देख किरोसिन अच्छी 1.44 अच्छी आउ जल रत अच्छी ना 1.33 ताने देख ये किरासीन टा कौन किरासीन रतिसरणांक जल रतिसरण बेसी कि नाई देख किरासीन रत अच्छी 1.44 अच्छी कि नाई आउ जल रत अच्छी ना 1.33 अच्छी ताने जल रतिसरणांक किरोसिन रतिसरणटा बेसी बुझीला सरणांकटा बेसी
ତେଣୁ କ'ଣ ନା ଏଇ ଜଳ ତୁଳନାରେ କିରୋସିନର ଆଲୋକୀୟ ଘନତା ତାର କ'ଣ ହବ, ଏଇ ଆଲୋକୀୟ ଘନତା ତାର ବେଶୀ, କାହାର ଏଇ କିରାସିନର ଆଲୋକୀୟ ଘନତା ବେଶୀ। ବୁଝିହେଲା କି ନାହିଁ, ଜଳ ତୁଳନାରେ ଆଲୋକୀୟ ଘନତା ବେଶୀ, ବୁଝିହେଲା କି? କିନ୍ତୁ ଏଇ ଜଳର କ'ଣ ହଉଛି ନା ଆଲୋକୀୟ ଘନତା କମ, ଆଲୋକୀୟ ଘନତା କମ, ଘନତା କମ କାହା ତୁଳନାରେ ନା କିରୋସିନ ତୁଳନାରେ। କି ପାଇଁ ନା ଆମର କିରୋସିନର ପ୍ରତିସରଣାଙ୍କ ଠାରୁ ଜଳର ପ୍ରତିସରଣାଙ୍କ କମ, ଯେହେତୁ ଆମର ଆଲୋକ ଆମର କିରୋସିନର ପ୍ରତିସରଣାଙ୍କ 1.44 ଏବଂ ଆମର ଆମର ଜଳର ପ୍ରତିସରଣାଙ୍କ 1.33, ତେଣୁ ଆମର ଜଳର ପ୍ରତିସରଣଟାକୁ ଆମର କିରୋସିନର ପ୍ରତିସରଣଙ୍କ ବେଶୀ, ତେଣୁ ଏଟା ମାନେ କିରୋସିନର ଆଲୋକୀୟ ଘନତା ଜଳ ତୁଳନାରେ କ'ଣ ନା ବେଶୀ, ବୁଝିଲା? ତେଣୁ ବୁଝିପାରିଲ କି ନାହିଁ? ତ ଯାହାର ପ୍ରତିସରଣାଙ୍କ ବେଶୀ ତାର ଆଲୋକୀୟ ଘନତା ଅଧିକ, ବୁଝିହେଲା କି ନାହିଁ? କିନ୍ତୁ ଯଦି ଆମେ ଯିବା ଏଇ ଜଳ ଆଉ ଏଇ କିରୋସିନ କଥାକୁ ଲକ୍ଷ୍ୟ କରିବା, ତ ଦେଖ କିନ୍ତୁ ଏଠି ଆମର କ'ଣ, ଯେହେତୁ ତାର ପ୍ରତିସରଣାଙ୍କ ବେଶୀ ବୋଲି ତାର ଘନତା ଆଲୋକୀୟ ଘନତା ବେଶୀ, କିନ୍ତୁ ତାର ବସ୍ତୁତ ଦେଖିବାକୁ ଗଲେ କ'ଣ ନା ଜଳର ବସ୍ତୁତ କ'ଣ, ଜଳର ବସ୍ତୁତ କ'ଣ ହଉଛି ନା କିରୋସିନର ବସ୍ତୁ ତୁଳନାରେ କମ, ବୁଝିହେଲା କି ନାହିଁ? ସରି, କିରୋସିନର ବସ୍ତୁ ଜଳର ବସ୍ତୁ ତୁଳନାରେ କମ, ବୁଝିହେଲା କି ନାହିଁ? ତ ମାନେ ତେଣୁ କିରୋସିନଟା କ'ଣ ନା ଜଳରେ ଭାସେ, ବୁଝିହେଲା କି ନାହିଁ? ଯଦି ଆମେ ମାନେ ବସ୍ତୁର ଘନତା ଦେଖିବା, ତ ବସ୍ତୁର ଘନତା ହେଲେ କ'ଣ, ଜଳର ବସ୍ତୁର ଘନତା କ'ଣ ହବ ନା ସିଏ ବେଶୀ ହବ, କିରାସିନର ଘନତା କ'ଣ ହବ ନା ବସ୍ତୁର ଘନତା କମ ହବ, ତେଣୁ କିରାସିନଟା କ'ଣ ହଉଛି, କିରାସିନର ବସ୍ତୁର ଘନତା ଜଳ ତୁଳନାରେ କମ, ତେଣୁ କିରୋସିନଟା କ'ଣ ନା ଜଳରେ ଭାସେ, ବୁଝିହେଲା? ତେବେ ସେଟା ଲେଖା ହେଇଛି କିରୋସିନର ପ୍ରତିସରଣଙ୍କ ଜଠାରୁ ଅଧିକ, ତେଣୁ ଜଳ ତୁଳନାରେ କିରୋସିନର ଆଲୋକ ଘନତା ଅଧିକ, ମାତ୍ର କିରୋସିନର ବସ୍ତୁ ଜଳ ମାନେ କିରୋସିନର ବସ୍ତୁର ବସ୍ତୁତର ଘନତା ଜଳର ତୁଳନାରେ କମ, ତେଣୁ କିରୋସିନଟା ଜଳରେ ଭାସେ, ବୁଝିହେଲା କି ନାହିଁ? ତାପରେ ଦେଖୁଛି ତୁମେ ଜାଣିଛ କି, ଗୋଟେ ଦେଖ ଲେଖା ହେଇଛି, ଗୋଟିଏ ମାଧ୍ୟମର ଆଲୋକ ପ୍ରତିସରଣ ଦକ୍ଷତା ସେହି ମାଧ୍ୟମର ଆଲୋକୀୟ ଘନତା ଉପରେ ନିର୍ଭର କରେ। ଦେଖ ଗୋଟିଏ ମାଧ୍ୟମଟା କ'ଣ, ଗୋଟେ ମାଧ୍ୟମର ଆଲୋକ ପ୍ରତିସରଣଟା ଦକ୍ଷତା, ଗୋଟେ ମାଧ୍ୟମରୁ ଆଉ ଗୋଟେ ମାଧ୍ୟମକୁ ଯେତେବେଳେ ଆସୁଛି ତାର ଆଲୋକର ପ୍ରତିସରଣଟା କ'ଣ ଦକ୍ଷତା, ସେହି ମାଧ୍ୟମର ଆଲୋକୀୟ ଘନତା ଉପରେ ନିର୍ଭର କରେ। ତାର ଆଲୋକୀୟ ଘନତା ମାନେ କ'ଣ, ତାର ପ୍ରତିସରଣାଙ୍କ କେତେ, ଯାହାର ବେଶୀ ପ୍ରତିସରଣାଙ୍କ ବେଶୀ ଥିବ ତାର ଆଲୋକୀୟ ଘନତା ବେଶୀ ରହିବ। ତ ଆଲୋକୀୟ ଘନତାର ଏକ ଅନ୍ତର୍ନିହିତ ଅର୍ଥ ରହିଛି ଏହାର ବସ୍ତୁତ ଘନତା ସହ ସମାନ ନୁହେଁ। ଆଲୋକୀୟ ଘନତା ଏବଂ ଏହାର ବସ୍ତୁତ ଘନତା କ'ଣ, ଦୁଇଟା ଅଲଗା ଅଲଗା ଜିନିଷ। ଆର୍ ଯାହାର ଆଲୋକୀୟ ଘନତା ବେଶ, ଯାହାର ପ୍ରତିସରଣାଙ୍କ ବେଶୀ ତାର ଆଲୋକୀୟ ଘନତା କ'ଣ ଅଧିକ, ବୁଝିହେଲା କି ନାହିଁ? ଏବଂ ଯାହାର ଆଲୋ ଆମର ପ୍ରତିସରଣାଙ୍କ କମ ତାର ବସ୍ତୁତର ଘନତ୍ୱ କ'ଣ ଅଧିକ, ତେଣୁ ଆଲୋକୀୟ ଘନତା ଏବଂ ବସ୍ତୁତ ଘନତା ମାନେ କ'ଣ, ଦୁଇଟା ଅଲଗା ଅଲଗା, ବୁଝିହେଲା କି ନାହିଁ? ଆମେ ଏହି ଅଧ୍ୟାୟରେ ବାରମ୍ବାର ଲଘୁ ମାଧ୍ୟମ ଏବଂ ଘନ ମାଧ୍ୟମ ପରି ଶବ୍ଦ ଆମେ କ'ଣ ବ୍ୟବହାର କରିଛେ, ବୁଝିହେଲା କି ନାହିଁ? ତ ଦେଖ ମୁଁ ଯେତେବେଳେ ଆଲୋକର ପ୍ରତିସରଣ ପଢ଼ିଥିଲି, ଯେତେବେଳେ ବାୟୁ ମାଧ୍ୟମ ମାନେ କ'ଣ, ସେ ଲଘୁ ମାଧ୍ୟମରେ ଯେତେବେଳେ ସେ ଘନ ମାଧ୍ୟମକୁ ଆସୁଥିଲା, ସେ ଆଲୋକ ରଶ୍ମିଟା କ'ଣ ନା ଅଭିଲମ୍ବ ଆଡ଼କୁ ପାଖେଇ ଆସୁଥିଲା, ପୁନଃ ସେତେବେଳେ ଘନ ମାଧ୍ୟମରୁ ଲଘୁ ମାଧ୍ୟମକୁ ଯାଉଥିଲା, ଆଲୋକ ରଶ୍ମିଟା କ'ଣ ନା ଅଭିଲମ୍ବ ଠାରୁ ସେ ଦୂରେଇକି ବାଙ୍କି ଯାଉଥିଲା। ତ ସେଇଟା ଆମେ ପଢ଼ିଛେ, ଏହାର ଅର୍ଥ ପ୍ରକୃତ ଅର୍ଥ ହେଉଛି କ'ଣ ନା, ଯଥାକ୍ରମେ ଆଲୋକୀୟ ଲଘୁ ମାଧ୍ୟମ ଓ ଆଲୋକୀୟ ଘନ ମାଧ୍ୟମ। ଆମେ କେତେବେଳେ କହିପାରିବା କି ଗୋଟିଏ ମାଧ୍ୟମର ଆଲୋକୀୟ ଘନତା ଅନ୍ୟ ମାଧ୍ୟମ ଠାରୁ ଅଧିକ, ଦୁଇଟି ମାଧ୍ୟମକୁ ତୁଳନା କଲେ ଯାହାର ପ୍ରତିସରଣାଙ୍କ ଅଧିକ ଥିବ ତାହାର ଅନ୍ୟ ମାଧ୍ୟମ ଅପେକ୍ଷା ଅଧିକ ଆଲୋକୀୟ ଘନ। ତ ଯେଉଁ ମାଧ୍ୟମର ପ୍ରତିସରଣାଙ୍କ କମ ତାହା ଆଲୋକୀୟ ଲଘୁ ମାଧ୍ୟମ। ତମେ କ'ଣ ଜାଣିଲେ ନା, ଯେଉଁ ମାଧ୍ୟମର ପ୍ରତିସରଣଟା କମ ତାର ଆଲୋସି ତାହା ହଉଛି କ'ଣ ନା ଆଲୋକୀୟ ଲଘୁ ମାଧ୍ୟମ, ବୁଝିହେଲା କି ନାହିଁ? ତ ଦେଖ ଆଉ ଆଉ ଗୋଟେ ରହିଲା କ'ଣ ନା ଆଲୋକୀୟ ଘନ ମାଧ୍ୟମ। ତ ଯାହାର ଯେଉଁ ମାଧ୍ୟମର ପ୍ରତିସରଣାଙ୍କ ବେଶୀ ତାର ଆଲୋକୀୟ ଲଘୁ ମାଧ୍ୟମଟା ଆଲୋକୀୟ ଲଘୁ ମାଧ୍ୟମଟା କ'ଣ ହବ ତାହା ସିଏ ଦେଖ, ଆଲୋକୀୟ ଲଘୁ ମାଧ୍ୟମ ହଉଛି କ'ଣ, ଯାହା ଯେଉଁ ମାଧ୍ୟମର ପ୍ରତିସରଣଟା କମ ସିଏ ହଉଛି ଆଲୋକୀୟ ଲଘୁ ମାଧ୍ୟମ। ଆଉ ଆଲୋକୀୟ ଘନ ମାଧ୍ୟମ ମାନେ କ'ଣ, ଯାହା ଯେଉଁ ମାଧ୍ୟମର ପ୍ରତିସରଣାଙ୍କ ବେଶୀ ସେଟା ହଉଛି ଆଲୋକୀୟ ଘନ ମାଧ୍ୟମ, ବୁଝିହେଲା? କ'ଣ ବୁଝିହେବ ନାହିଁ, ଯେଉଁ ମାଧ୍ୟମର ପ୍ରତିସରଣାଙ୍କ ଯଦି କମ ତାହାକୁ ଆମେ କହିବା ଆଲୋକୀୟ ଲଘୁ ମାଧ୍ୟମ, ଆଉ ଯେଉଁ ମାଧ୍ୟମର ପ୍ରତିସରଣଟା ବେଶୀ ହେବ ସେଟା ହବ କ'ଣ ନା ଆଲୋକୀୟ ଘନ ମାଧ୍ୟମ, ବୁଝିହେଲା କି ନାହିଁ? ତ ଦେଖ ଏହା ଯୋଗୁଁ ଗୋଟିଏ ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ଆଲୋକ ଗତି କଲେ ତାହାର ବେଗ କମିଯାଏ, ତାହା ଅଭିଲମ୍ବ ଆଡ଼କୁ ବାଙ୍କେ ଆସେ। ଯେତେବେଳେ ଲଘୁ ମାଧ୍ୟମ ମାନେ କ'ଣ, ବାୟୁ ମାଧ୍ୟମରେ ଯେତେବେଳେ ଆମର ଘନ ମାଧ୍ୟମ ମାନେ କାଚ ମାଧ୍ୟମକୁ ଆମେ ଦେଖିବା, ତ ଦେଖ ଏଇଟା ହଉଛି କ'ଣ ଆମର ଗୋଟେ କାଚ ସ୍ଲାବଟା, ତ ଏଇଠି ଆମର ଆସିଲା କ'ଣ ଗୋଟେ ଆଲୋକ ରଶ୍ମିଟା ଆସିଲା, ତା ମାନେ ଇଏ ବାୟୁ ମାଧ୍ୟମ, ବାୟୁ ହଉଛି ମାନେ କ'ଣ, ଇଏ ହଉଛି ଆମର ଲଘୁ ମାଧ୍ୟମ, ଲଘୁ ମାଧ୍ୟମ, ତ ଇଏ ହଉଛି କାଚଟା, କାଚ ମାନେ କ'ଣ ହବ, ଇଏ ହଉଛି ଆମର ଘନ ମାଧ୍ୟମ, ବୁଝିହେଲା କି ନାହିଁ, ଘନ ମାଧ୍ୟମ। ତ ଯେତେବେଳେ ଆଲୋକ ରଶ୍ମିଟା ଆସିଲା, ଯେତେବେଳେ କାଚ ମାଧ୍ୟମକୁ ଆସୁଛି, ହେଲା କି, ଯେତେବେଳେ କାଚ ମାଧ୍ୟମକୁ ଆସୁଛି ସିଏ କ'ଣ ହଉଛି ନା ଅଭିଲମ୍ବ ଆଡ଼କୁ କ'ଣ ନା ଅଭିଲମ୍ବ ଆଡ଼କୁ ସିଏ ବାଙ୍କେଇକି ଆସୁଛି। ପୁନଃ ସେତେବେଳେ ମାନେ ଘନ ମାଧ୍ୟମ ଯେତେବେଳେ ଲଘୁ ମାଧ୍ୟମକୁ ଆସୁଛି
ସେ ଆଲୋକ ରଶ୍ମିଟା କ'ଣ ନା ଅଭିଲମ୍ବଠୁ ସେ କ'ଣ ହଉଛି ନା ଦୂରେଇ ଯାଉଛି, ବୁଝିହେଲା କି ନାହିଁ? ତେଣୁ ଏଠୁ ଆମେ କ'ଣ ଜାଣିଲେ ନା, ଲଘୁ ମାଧ୍ୟମରୁ ଯେତେବେଳେ ଘନ ମାଧ୍ୟମକୁ ଆସୁଛି, ତେବେ ଆଲୋକ ମାନେ ମାଧ୍ୟମକୁ ଆସୁଛି, ଆଲୋକ ଗତି କଲେ ତାହା ବେଗ, ତାର ବେଗଟା କ'ଣ ହଉଛି, କମିଯାଉଛି। ତାର ବେଗ ଯେତେବେଳେ କମିଯାଉଛି, ସିଏ କ'ଣ ହଉଛି ନା ଅଭିଲମ୍ବ ଆଡ଼କୁ କ'ଣ ହଉଛି ନା ପାଖେଇ ଆସୁଛି, ତ ବାଙ୍କିକି ପାଖେଇ ଆସୁଛି। ଏବଂ ଯେତେବେଳେ ଆଲୋକଟା ଗୋଟିଏ ଘନ ମାଧ୍ୟମରୁ ତାର ଲଘୁ ମାଧ୍ୟମକୁ ଗତି କରୁଛି, ହେଲା କି, ଘନ ମାଧ୍ୟମରୁ ଯେତେବେଳେ ଲଘୁ ମାଧ୍ୟମକୁ ଗଉଛି, ଆଲୋକର ବେଗଟା କ'ଣ ହଉଛି ନା ବୃଦ୍ଧି ପାଉଛି। ବୃଦ୍ଧି ପାଇବା ଫଳରେ ସିଏ କ'ଣ ହଉଛି ନା ଆଲୋକ ରଶ୍ମିଟା ଅଭିଲମ୍ବ ଠାରୁ କ'ଣ ନା ବାଙ୍କିକି ସେ ଦୂରେଇ ଯାଉଛି, ହେଲା, ବୃଦ୍ଧି ପାଉଛି ଏବଂ ତା ଅଭିଲମ୍ବ ଠାରୁ ଦୂରେଇ ଯାଉଛି। ବୁଝିହେଲା କି ନାହିଁ ପ୍ରତିଫଳନଙ୍କ କ'ଣ, ବୁଝିହେଲା କି ନାହିଁ? ପୁରା ଡିଟେଲସ୍ ରେ ଆଲୋଚନା କଲି। ତ ଦେଖ ଏଠି ପ୍ରଶ୍ନ ଅଛି, ଦେଖ ଫାର୍ଷ୍ଟ ପ୍ରଶ୍ନ ନମ୍ବର ୱାନ୍ ରେ କ'ଣ ଅଛି ନା, ବାୟୁରେ ଗତି କରୁଥିବା ଏକ ଆଲୋକ ରଶ୍ମି ତୀର୍ଯ୍ୟକ ଭାବରେ ଜଳରେ ପ୍ରବେଶ କଲେ ସେହି ରଶ୍ମି ମାଧ୍ୟମ ଦ୍ୱୟର ବ୍ୟବଧାନ ପୃଷ୍ଠରେ ଅଭିଲମ୍ବ ଆଡ଼କୁ ବାଙ୍କି ଯିବ ନା ଅଭିଲମ୍ବ ଠାରୁ ଦୂରେଇ ବାଙ୍କି ଯିବ, ଏପରି କାହିଁକି ହେବ? ତ ଦେଖ ଏଠି ଯେତେବେଳେ ଆମେ କ'ଣ କରିବା ନା, ଗୋଟେ ବାୟୁ ବାୟୁ ମାଧ୍ୟମ ନେବା, ହେଲା କି, ଆଉ ଗୋଟେ କ'ଣ ଜଳ ମାଧ୍ୟମ, ଇଏ ହେଉଛି ଜଳ ମାଧ୍ୟମ, ଜଳ ମାଧ୍ୟମ, ତ ଇଏ ରହିଲା ଆମର ବାୟୁ ମାଧ୍ୟମ, ବାୟୁ ମାଧ୍ୟମ, ବୁଝିହେଲା କି ନାହିଁ? ତ ଦେଖ ଏଇଠି ବାୟୁର ଆମେ କ'ଣ ଆଲୋକ ରଶ୍ମିଟା ତୀର୍ଯ୍ୟକ ଭାବରେ ଆସିଲା, ତୀର୍ଯ୍ୟକ ଭାବରେ ଆସିଲା, ତ ଯେତେବେଳେ ଜଳରେ ପଶିବ ସେତେବେଳେ କିଏ ହବ ନା ତାର ଏଇ ଆଲୋକର ବେଗଟା କ'ଣ ହବ ନା କମିଯିବ, ବୁଝିହେଲା କି ନାହିଁ? ଆଉ କ'ଣ ହବ ନା ସେ ଅଭିଲମ୍ବ ଆଡ଼କୁ ସେ ଆଲୋକ ରଶ୍ମିଟା କ'ଣ ହବ ନା ପାଖେଇ ଆସିବ, ଅର୍ଥାତ୍ ବାଙ୍କିକି ପାଖେଇ ଆସିବ। ପୁଣି ଯେତେବେଳେ ଜଳ ମାଧ୍ୟମରେ ଯେତେବେଳେ ବାୟୁ ମାଧ୍ୟମକୁ ଚାଲିଯିବ, ସେତେବେଳେ ସେ କ'ଣ ହବ ନା ଆମେ ଅଭିଲମ୍ବ ଅଙ୍କନ କରିବା, ସେ ଏଇ ଅଭିଲମ୍ବ ଠାରୁ କ'ଣ ହବ ନା ସେ ଦୂରେଇ ଯିବ, ଏମିତି ଦୂରେଇ ଯିବ। ତ ଏଥିରୁ ଆମେ କ'ଣ ଜାଣିଲେ ନା, ଯେତେବେଳେ ଆଲୋକ ରଶ୍ମି ଯେତେବେଳେ କ'ଣ ହଉଛି ନା ଇଏ ବାୟୁ ମାଧ୍ୟମଟା କ'ଣ, ବାୟୁ ମାଧ୍ୟମଟା ହଉଛି ଆମର ଲଘୁ ମାଧ୍ୟମ କି ନାହିଁ, ଲଘୁ ମାଧ୍ୟମ, ବୁଝିହେଲା କି ନାହିଁ? ଆଉ ଆମର ଏଠି ଜଳଟା, ଜଳଟା କ'ଣ ହବ, ଇଏ ଘନ ମାଧ୍ୟମ ହବ, ତାମାନେ ଆଲୋକ ରଶ୍ମି ବାୟୁ ମାଧ୍ୟମ ଅର୍ଥାତ୍ ଲଘୁ ମାଧ୍ୟମ ଯେତେବେଳେ ଜଳକୁ ପ୍ରବେଶ କରୁଛି ଅର୍ଥାତ୍ ଘନ ମାଧ୍ୟମକୁ ପ୍ରବେଶ କରୁଛି, ସେ ଆଲୋକ ରଶ୍ମିଟା କ'ଣ ହଉଛି ନା ଅଭିଲମ୍ବ ଆଡ଼କୁ ବାଙ୍କି ପାଖେଇ ଆସୁଛି, ଅର୍ଥାତ୍ ଆଲୋକ ରଶ୍ମିର କ'ଣ ନା ବେଗଟା, ହେଲେ କହିଥିଲା କୋଶ୍ଚିନ୍ ଅଭିଲମ୍ବ କ'ଣ ହବ ନା ଅଭିଲମ୍ବ ଆଡ଼କୁ ବାଙ୍କି ଯିବ, ମାନେ ପାଖେଇକିରି ଆସିଯିବ, କ'ଣ ରାଇଟ୍ ଆନ୍ସର କ'ଣ ହବ ନା ବାଙ୍କି ଯିବ, ଏପରି କାହିଁକି ହେଉଛି? ଦେଖ ଏପରି କାହିଁକି ହେଉଛି ନା, ଯେତେବେଳେ ଆମର ଆଲୋକ ରଶ୍ମିଟା ବାୟୁ ମାଧ୍ୟମ ଅର୍ଥାତ୍ ଲଘୁ ମାଧ୍ୟମ, ଯେତେବେଳେ ଆମର ଜଳ ମାଧ୍ୟମ ଅର୍ଥାତ୍ ଘନ ମାଧ୍ୟମକୁ ଆସୁଛି, ସେତେବେଳେ ଏ ଆଲୋକ ରଶ୍ମିର ବେଗଟା କ'ଣ ହଉଛି ନା କମିଯାଉଛି, କମିଯିବା ଫଳରେ ସେ କ'ଣ ହଉଛି ନା ଅଭିଲମ୍ବ ଆଡ଼କୁ ସେ ବାଙ୍କି ଆସୁଛି, ମାନେ ଅର୍ଥାତ୍ ପାଖେଇ ଆସୁଛି। ପୁଣି ଯେତେବେଳେ ଦେଖ ଏଠି ଆମର ଆମର ଜଳ ମାଧ୍ୟମ ଅର୍ଥାତ୍ ଘନ ମାଧ୍ୟମ, ଯେତେବେଳେ ବାୟୁ ମାଧ୍ୟମ ଅର୍ଥାତ୍ ଲଘୁ ମାଧ୍ୟମକୁ ଯାଉଛି ଆଲୋକ ରଶ୍ମିଟା, ସେ ଆଲୋକ ରଶ୍ମିଟା କ'ଣ ହଉଛି ନା ଅଭିଲମ୍ବଠୁ ଦୂରେଇ ଯାଉଛି। କାହିଁକି ଦୂରେଉଛି ନା, ଯେତେବେଳେ ଆଲୋକ ରଶ୍ମିର କ'ଣ ହଉଛି ନା ବେଗଟା ବଢି ଯାଉଛି, ବୁଝିହେଲା କି ନାହିଁ? ଏପରି କାହିଁକି ହେବ, ମୁଁ ପୁରା ବୁଝେଇଦେଲି, ବୁଝିହେଲା? ତାପରେ ଦେଖ ଟୁ ନମ୍ବର କ୍ୱେଶ୍ଚିନ୍ ରେ କ'ଣ କହିଛି ନା, ଆଲୋକ କହିଛି 1.50 ପ୍ରତିସରଣାଙ୍କ ବିଶିଷ୍ଟ କାଚ ମଧ୍ୟକୁ ପ୍ରବେଶ କଲା, କାଚ ଭିତରେ ଆଲୋକର ବେଗ କେତେ ହେବ, ଶୂନ୍ୟରେ ଆଲୋକର ବେଗ ଦେଇଛି 3 × 10⁸ ମିଟର ପର ସେକେଣ୍ଡ ବା ମିଟର ଇଣ୍ଟୁ ସେକେଣ୍ଡ ଇନଭର୍ସ ହେଲା କି। ତ ଦେଖ ଆଲୋକର ପ୍ରତିସରଣାଙ୍କ ଦିଆଯାଇଛି, ଆଲୋକର ପ୍ରତିସରଣାଙ୍କ ମାନେ ମାନେ କ'ଣ ଏନ୍, ହେଲା କି, ତ ଏନ୍ ଆମକୁ ଦିଆଯାଇଛି କେତେ ନା 1.50 ଆମକୁ ଦିଆହେଇଛି, ହେଲା କି। ତାପରେ କହିଛି କ'ଣ ନା କାଚ ଭିତରେ, ହେଲା କି, ମାନେ ବାୟୁ ମାଧ୍ୟମରୁ ସେ କାଚ ଭିତରକୁ ଯାଉଛି, ତ କାଚ ଭିତରେ ଆଲୋକର ବେଗ କେତେ ହେବ କହିଛି। ତ ଦେଖ ଆମର ଏଇଠି ଭିଟା ହଉଛି ଆମେ କ'ଣ ନେବା ନା କାଚ ମାଧ୍ୟମ ନେବା, କାଚ ମାଧ୍ୟମ। ତ ଦେଖ ଆମେ ଫର୍ମୁଲାଟା ଜାଣିଛେ କ'ଣ, ଏନ୍ ସମାନ ସି ବାଇ ଭି ବୋଲି ଆମେ କହିଥିଲି, ବୁଝିହେଲା କି ନାହିଁ? ସି ହଉଛି କ'ଣ ଗୋଟେ ଆଲୋକ, ଆଲୋକ ଏଟା ହଉଛି କ'ଣ ବାୟୁ ମାଧ୍ୟମ, ହେଲା କି, ସେଇଟା ସି ଭିଟା ହଉଛି କ'ଣ ଆମର କାଚ ମାଧ୍ୟମ, ସିଟା ହଉଛି କ'ଣ ଆମର ଆଲୋକର ବେଗ, ମାନେ ଆମର କ'ଣ ହେଲା କି, ତ ଏଟା ହଉଛି କ'ଣ ଆମର ଆଲୋକର ଆଲୋକ ମାଧ୍ୟମ ବା ଆମର ଆଲୋକର ବେଗଟା, ସେଇଟା ହଉଛି କ'ଣ ଆଲୋକର ବେଗ, ବୁଝିହେଲା କି ନାହିଁ? ତ ଦେଖ ଏଇଠି ଆମେ ଯେତେବେଳେ କହୁଛେ, ହେଲା କି, ମାନେ କ'ଣ ଇଏ ବାୟୁ ଆଲୋକର ବେଗଟା ଟି କ'ଣ ସେଇଟା ହଉଛି, ସେଇଟା ଏଠି ଲେଖି ଦେଉଛି, ସେଇଟା ହଉଛି କ'ଣ ନା ଆଲୋକର ବେଗ, ଆଲୋକର ବେଗ, ହେଲା କି, ସେ ଶୂନ୍ୟ ବାହାନ୍ତ ଯେହେତୁ ସିଏ କ'ଣ ଆଲୋକର ବେଗଟା ଶୂନ୍ୟ ମାଧ୍ୟମରୁ ଯେତେବେଳେ ମାନେ ଶୂନ୍ୟ ମାଧ୍ୟମରୁ ଟିକେ କମ୍, କୋଉଠି ବାୟୁ ମାଧ୍ୟମରେ, ତେଣୁ ଆଲୋକର ବେଗଟା ସେ ଶୂନ୍ୟ ମାଧ୍ୟମ ଲେଖିପାର, ସେଇଟା ସେ ସମାନ ଆଲୋକର ବେଗ ଅର୍ଥାତ୍ କ'ଣ ଶୂନ୍ୟ ମାଧ୍ୟମ ବା ବାୟୁ ମାଧ୍ୟମ, ବାୟୁ ମାଧ୍ୟମ, ବୁଝିହେଲା କି, ଆଲୋକର ବେଗ ଶୂନ୍ୟ ମାଧ୍ୟମ ବା ବାୟୁ ମାଧ୍ୟମ, ବୁଝିହେଲା କି ନାହିଁ? ଠିକ ସେହିପରି ଭିଟା କ'ଣ, ଭିଟା ହଉଛି ଆମର କାଚ ମାଧ୍ୟମ, କାଚ ମାଧ୍ୟମ। ତ ଦେଖ ଆମେ ଜାଣିଛେ ପ୍ରତିସରଣାଙ୍କ ଏନ୍ ସମାନ ଆମେ କ'ଣ ଜାଣିଛେ, ସି ବାଇ ଭି ବୋଲି ଆମେ ଜାଣିଛେ। ତ ଦେଖ ଏନ୍ଟା କେତେ ଦେଇଛି, 1. ସରି ଏନ୍ ଦେଇଛି କେତେ, ତ ଦେଖ ଏନ୍ ସମାନ ସି ବାଇ ଭି, ତ ଆମର ଭିଟା ସି ତ ଆମକୁ ଜଣା ଅଛି, ସିଟା ଦେଖ ଲେଖିଦେବ, ସିଟା କେତେ ନା ଆମ ଦିଆଯାଇଛି 3 × 10⁸ ମିଟର ପାର୍ ସେକେଣ୍ଡ ବା ମିଟର ଇଣ୍ଟୁ ସେକେଣ୍ଡ ଇନଭର୍ସ, ତ ମିଟର ପାର୍ ସେକେଣ୍ଡ। ତ ଦେଖ ଯଦି ଆମର ସି ଦିଆ ହେଇଛି
आउ एन दिया हिची भी दिए तो भी समान फास्ट कथा भी समान केते हबो को भी समान केते हबो ए एन जाय को पड़ेबो तो तो को आसी जीवो एन टा भी जाय को पड़े तो भीटा एन जाय को पड़ेबो वज्र गुणन हला कि नै सी इनटू 1 तो तो ए जदी भीटा टा पड़ेबो तो एनटा पुरा आसीबो तो सी बाय कोन हबो एन हबो तो देखो भीटा मांगीची कांच माध्यम तो भी समान केते हबो सी रे केते दिया हिची ना 3 इनटू 10 टू दी पावर 8 मीटर पर सेकंड दिया हिची बुझीला कि नहीं विभक्त आमर एन टे दीची ना 1.50 बुझीला कि नहीं तो देखो 1.50 जहाँ 1.5 जहाँ तमाने 1.5 रे तबे हम 2 ग्रोन करी देबा तो केते हो 3 हो कि नहीं तमाने टे भी टा हमर केते पाइले ना हमर 2 इनटू 10 टू दी पावर 8 मीटर पर सेकंड पाइले बुझीला कि नहीं तमाने एठी हमर कहि परबा कोन ना हमर एठी ভিটা হচ্ছে কোন কাচ মাধ্যম তার মানে কাচ মাধ্যমে ভিটা হচ্ছে কোন কাচ মাধ্যমে আমার আনসার পাই গেলে কোন কাচ মাধ্যমে আলোকর বেগ কত আসলে আমাকে মাগিছিল কাচ মাধ্যমে আলোকর বেগ তো কাচ মাধ্যমে আমার আলোকর বেগটা আসলে 2 ইনটু 10 টু দি পাওয়ার 8 মিটার পার সেকেন্ড বুঝিয়েল কি না তারপর দেখো নম্বর 3 কোশ্চেন রে কোন কইছি না 10.3 সারণী কু দেখি কুহ কেউ মাধ্যমে আলোকীয় ঘনতা সর্বাধিক এবং কেউ মাধ্যমে আলোকীয় ঘনতা সর্বনিম্ন তো মু কোন কইদিলি না যেউ যেউ মাধ্যম আমার যেউ মাধ্যমর প্রতিসরণাঙ্ক বেশি তার তার আমার আলোকীয় ঘনতা বেশি বুঝিয়ে লাগি না তো দেখো এইটাকু লক্ষ্য এই টেবুল টেবুল পয়েন্ট কেতলা আমার এই টেবুলটাকু লক্ষ্য করো বুঝিয়ে লাগি না তো দেখো এইটি কোউ যে কো মাধ্যম দেখো সবটু বেশি হচ্ছে বুঝিয়ে লাগি না দেখো আমার হীরাটা দেখো হীরাটা কত হচ্ছে 2.42 কি নাই তো মু কইলি যেউ মাধ্যম যেউ মাধ্যমরে আমার আলোকর এই লাগি প্রতিসরণাঙ্ক বুঝা কোন আলোকর প্রতিসরণাঙ্ক পরম প্রতিসরণাঙ্ক বেশি সবটু বেশি তার আলোকীয় ঘনতা আলোকর ঘনতা তার বেশি বুঝিয়ে লাগি না তো আলোকীয় ঘনতা কাহার বেশি হব না আমার হীরার কি পাই না তার প্রতিসরণাঙ্ক বেশি সবটু কম কাহার হব না আমার বায়ুরে হব বায়ুটা 1.0003 হচ্ছে তার মানে কোন আমার ওয়ান হি কইতে রে বায়ুরে বুঝিয়ে লাগি না তবে আমার কোন আসলা তবে এনসার তবে কোন আসলা না হীরারে এ লাগি আলোক হীরা আমার এনসার কোন হব হীরা মাঝে কোন হব হীরা এনসার হব হীরা মাধ্যমর আলোকীয় ঘনতা সর্বাধিক কি পাই না তা হীরার প্রতিসরণ মানে আলোকর প্রতিসরণাঙ্ক কেতে হব না আমার 2.42 বুঝিয়ে লাগি না তেমন তার আলোকীয় ঘনতা সর্বাধিক কেউ মাধ্যমে আলোকীয় ঘনতা সর্বনিম্ন না এটা হব আমার বায়ু বায়ু মাধ্যমে আলোকীয় ঘনতা সর্বনিম্ন কেতে বায়ু মাধ্যমে আলোকীয় ঘনতা না 1.0003 বুঝিয়ে লাগি না তেমন আমার বায়ু মাধ্যমে আলোকীয় ঘনতা সর্বনিম্ন তো যে মাধ্যমে আলোকর প্রতিসরণাঙ্ক বেশি তাতে আলোকীয় ঘনতা বেশি যে মাধ্যমে আলোকর প্রতিসরণাঙ্ক কম তার আলোকীয় ঘনতা কম বুঝিয়ে তারপর দেখো নম্বর 4 রে কইছি তুমি কিরোসিন টর্পেন্টাইন তেল জল দিয়াগলা এহা মধ্যে কাহা ভিতরে আলোক সবুঠার অধিক বেগরে গতি করিব তো সে 6.3 সারণ লক্ষ্যকে লক্ষ্য ব্যবহার কর তো দেখো কিরোসিন দিয়া হয়েছে টর্পেন্টাইন তেল দিয়া হয়েছে জল দেখবা কাহার কোন কইছি না আমার আলোকর বেগটা অধিক রয়েছে তো দেখো আমার যাহার প্রতিসরণাঙ্ক কম তাহার আলোকর বেগ অধিক রহব কি না তো দেখো এটি জল টর্পেন্টাইন দিয়া হয়েছিল দেখো জল আউ কোন জল দিয়েছে না টর্পেন্টাইন দিয়েছিল আর কিরোসিন দেখবা জল কেতে অছি জল দেখো আমার কোন না 1.33 অছি টর্পেন্টাইন তেল কেতে অছি না 1.47 অছি আউ কিরোসিন দেখো 1.44 অছি কি না তার মানে সবুটু কম কাহার না 1.33 অছি মু টিকে আগরু কোন কইলি না যাহার প্রতিসরণাঙ্ক কম তাহার আলোকর বেগ অধিক রহিব তার মানে তে জল প্রতিসরণাঙ্ক 1.33 মানে তার অ্যানসার কোন হবো না জল তার মানে ভিতর কার আলোক সব উন্নতি করব না জল কাহা ভিতরে না তবে আমার আসিগুলা জল হচ্ছে রাইট আনসার কি পাই না জলর প্রতিসরণাঙ্ক হচ্ছে 1.33 তেমন যাহার প্রতিসরণাঙ্ক কম সেটি কোন হব না আলোকটা সবুঠার অধিক বেগরে গতি করিব নম্বর 5 কোশ্চেনে কোন কইছি দেখো হীরার প্রতিসরণাঙ্ক 2.42 অটে এহার অর্থ কোন দেখো হীরার প্রতিসরণাঙ্ক অলরেডি 2.42 তার মানে এহার অর্থ হচ্ছে কোন দেখো এহার অর্থ হচ্ছে কোন না হীরা হীরা অপেক্ষা আলোক শূন্য মাধ্যমরে আলোক শূন্য মাধ্যমরে 2.42 গুণ অধিক বেগরে অধিক বেগরে গতি করি পারিব হেলা কি তারমানে হীরার প্রতিসরণাঙ্ক কেতে 2.42 এহার অর্থ হচ্ছে হীরা অপেক্ষা আলোক শূন্য মাধ্যমরে 2.42 গুণ অধিক বেগরে সে গতি করি অধিক বেগরে সে গতি করি পারিব বুঝিয়ে লাগি না
ତ ଦେଲା, ଏଇଥିଲା ତୁମର କ'ଣ ପତିସରଣାଙ୍କ। ତ ପତିସରଣାଙ୍କ ମୁଁ ବିସ୍ତୃତ ଭାବେ ଆଲୋଚନା କଲି। ତ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା ନା ବର୍ତ୍ତୁଳାକାର ଲେନ୍ସରେ ପତିସରଣ ବିଷୟରେ ଆଲୋଚନା କରିବା। ତ ଆଶା କରୁଛି ପିଲାମାନେ ଭିଡ଼ିଓକୁ ଲାଇକ୍ କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନ ସବସ୍କ୍ରାଇବ କରିନେବ, ବେଲ୍ ଆଇକନଟିକୁ ଦବାଇ ଦେବ, ଯାହାଫଳରେ କି ତୁମକୁ ନୋଟିଫିକେସନ୍ ପଳେଇବ। ଥ୍ୟାଙ୍କ ୟୁ।